ଇଏ କଣ ମାନେ ଏବେ କଣ କାମ ଏବେ କରୁଛ? ଏଇଟା ଏସବୁ ଧାନ କୁଟା ବାଛୁଛୁ, ଧାନ ବାହାର କରୁଛୁ। କୁଟା ବାଛିବ, ବାହାର କରିବ? ଆଉ ଭଲ ଏଥର ଧାନ ହେଇଛି? ପାଣି ନାହିଁ। ହଁ ପାଣି ତ ନାହିଁ, ଏଇଥର ସିନା ବର୍ଷା ହେଉଛି ଆଉ ପାଣି ନାହିଁ। ମାସ ତମର କେତେ ବୟସ ହେଇଛି? କଥା ତ ପାଇଲି, କେତେ ବର୍ଷ ଯେ ଆମ ମୂର୍ଖ ଲୋକ, କେମିତି ମା ବାପା ଜନ୍ମ କଲେ ଆମେ ଜାଣୁ। ଏତେବେଳେ ତ ପାଠ ସାଠ କିଛି ନଥିଲା, ଆଉ ଏଇନା ଆମେ କି ହେଲା 60 ବର୍ଷ, ତୁ ବୁଢ଼ି ପାଇବୁ କଥା ଆସିବୁ। ଆଚ୍ଛା ଭତ୍ତା ଦେଲେ ଆଣୁଛୁ, ଖାଉଛୁ, ଅଣ୍ଟୁଛି ଭତ୍ତା ପଇସା? ସେଇମିତି ଖାଲି 500 ଟଙ୍କାରେ ଅଣ୍ଟୁବ ମାସେ, ଅଣ୍ଟୁନି କାହିଁକି ମୁଁ ହଉ ନାହିଁ ତ। ଆଉ ଆଜିକାଲି ଖର୍ଚ୍ଚ ବେଶୀ, ନାତି ନାତୁଣୀ ଅଛନ୍ତି, କରୁଛୁ ଖାଉଛୁ। ବର୍ଷା ଦିନେ ଘରୁ ବାହାରି ପାରିବନି, ଏଇଠି ଆସିବୁ ତାଙ୍କ ଘରକୁ ଚାଲିକିରି ଆସିପାରିବ? କାହିଁ ନାଇଁ, କାଦୁଅରେ ତ ଚାଲିପାରିବୁ ନାହିଁ, ଆଉ ତୁ ଆସିବୁ ନା ରାତି ଅନ୍ଧାର କାହାକୁ ହେଲା ଯେ ଟିକେ ଧାଇଁଯିବ ତାଙ୍କ ଘରକୁ ଡାକି ଆଣିବ, ସେ ପାଠ ନାହିଁ। ସେ ରାସ୍ତା ଯୋଉ ହଉନି, କେତେ ଅସୁବିଧା ହଉଛି, କେତେ ବୋଲି ମଣିଷକୁ ଯାହାକୁ କିଛି ହେଲେ ବୋହିକିରି ନେଲେ ରାସ୍ତା, ଫୁଲଝର ମହୁଲ ମୁଡ଼ୁ ପିଚୁ ରାସ୍ତାକୁ ନେବେ, ମେଡିକାଲ ନେଇକିରି ଯିବେ ତା ନଙ୍ଗୁଛି। ଏବେ ବି ବୁହା ହଉଛି, ରୋଗୀଙ୍କୁ ବୁହା ହଉଛି, ଏଇନା ହଉଛି, ବୁହା ହଉଛି। କାଦୁଅ ଦିନରେ ଆସିଥିଲେ ଜାଣିଥିବେ ତ। ହଁ ମୁଁ କାଦୁଅ ଦିନରେ ଆସିଥିଲେ ଜାଣିପାରିଥାନ୍ତି ନିହାତି। ତ ବର୍ଷା ମାସରେ ବି ମୁଁ ତମ ଗାଁକୁ ଆସିବି, ଆଉ ଦେଖିବି କି କାଦୁଅ ଦିନରେ ତମେ କେମିତି ରହୁଛ। ଆଉ ତୁ ଆସିବୁ ଆମ ସାଙ୍ଗରେ ଏଇଠି, ସେ ଚପଲ ପିନ୍ଧିବୁ, ମୁଁ ବି ଚପଲ ପିନ୍ଧିବି, ଆଉ ଆସିବା ମା ଝିଅ ଦି ଜଣଙ୍କୁ ଆସିବା। ମାଉସୀଙ୍କ କଥା ଶୁଣୁଥିଲେ, ସେ ଯେହେତୁ କି ସବୁ ଜିନିଷକୁ ଅଙ୍ଗେ ନିଭଉଛନ୍ତି, ତେଣୁକରି ତ କହୁଛନ୍ତି ଶୀତ ମାସରେ ନୁହେଁ ବର୍ଷା ମାସରେ ଆସିକି ଦେଖ ଅଞ୍ଚଳରେ କେତେ ଦୁଃଖ ଦୁର୍ଦ୍ଦଶା ରହିଛି।